ନମସ୍କାର, ମୁଁ ଲିଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କୁକ୍ ୱିଥ୍ ଲିଜୁକୁ। ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ରେସିପି ବନେଇବା, ଯେଉଁଟାକି ହେଲା ପିଆଜ ସଣ୍ଡା, ଆଳୁ ଆଉ କୋବିର ଗୋଟେ ବଢ଼ିଆ ରେସିପି, ଯେଉଁଟାକି ଆପଣ ପଖାଳ ସାଙ୍ଗରେ ସବୁଥିରେ ଏନ୍ଜୟ କରିପାରିବେ। ତ ବହୁତ ଭଲ ଲାଗିଥାଏ। ଆପଣ ଏଇ ପ୍ରୋସେସ୍ରେ କରିବେ। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ଭଲ ଲାଗିବ, ଲାଇକ୍ ସେୟାର କରିଦେବେ। ତା ସାଙ୍ଗରେ ଯଦି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିନେବା। ଆମକୁ ଏଇ ରେସିପି ପାଇଁ ଏଇସବୁ ସାମଗ୍ରୀ ଦରକାର। ଗୋଟେ ଫୁଲକୋବି ନେଇଯାଇଛି ଛୋଟ ସାଇଜ୍ର। ତାପରେ ଏଠି ଦେଖନ୍ତୁ, ଗୋଟେ ଆଳୁ ବି ନେଇଛି। ତା ସାଙ୍ଗରେ ଆପଣ ଯେତିକି ଆଳୁ ଖାଇବେ, ସେଇ ହିସାବରେ ବି ଏକ୍ସଟ୍ରା ବି ନେଇପାରିବେ। ମୁଁ ଏଠି ଗୋଟେ ଆଳୁ ନେଇଛି। ତା ସାଙ୍ଗରେ କିଛି ଧନିଆ ପତ୍ର ନେଇଯାଇଛି, ଦୁଇଟା କଞ୍ଚା ଲଙ୍କା ଆଉ କିଛି ପିଆଜ ସଣ୍ଡା। ଆକୁ ପ୍ରଥମେ ଚାଲନ୍ତୁ ପୁରା କାଟିକି ଧୋଇକି ନେଇ ଆସିବା। ତ ଏଠି ଦେଖନ୍ତୁ, ମୁଁ ସବୁ ଏମିତି କାଟିକି ନେଇ ଆସିଛି। ତ ଏଇ ସେପ୍ରେ ମୁଁ ରଖିଛି। ଦେଖନ୍ତୁ, ଆଳୁ ଏତିକି ମୋଟା ହିଁ ରଖିଛି। ତ ଏଇ ସେପ୍ରେ ରଖିଲେ ବହୁତ ଭଲ ଲାଗିଥାଏ। ଭଜାଟା ପୁରା ଠିକ୍ଠାକ୍ ସିଝିବ, ତ ଭଲ ଲାଗିବ। ଏକା ସାଙ୍ଗରେ ସବୁ ପରିବା ଠିକ୍ଠାକ୍ ସିଝିବ। ତ ଚାଲନ୍ତୁ, ଏବେ ତ ଆମର କଟା ହେଇକି ପୁରା ରେଡ଼ି ହେଇଗଲା। ଏବେ ଗୋଟେ ନେଇଯିବା କଡ଼େଇ, ତାପରେ ଏଇଟା ଆମେ ପ୍ରିପେୟାର କରିବା। ତ ଏଠି ଦେଖନ୍ତୁ, ମୁଁ ଗୋଟେ ନେଇଯାଉଛି କଡ଼େଇ। ଏଥିରେ ଏବେ ପକାଇଦେବା ତେଲ। ମୁଁ ଏଠି ସନଫ୍ଲାୱାର ଅଏଲ୍ ନେଇଛି 2 ଚାମଚ। ତ ଆପଣ ଚାହିଁଲେ ବି ମଷ୍ଟାର୍ଡ଼ ଅଏଲ୍ ନେଇପାରିବେ। ତ ତେଲ ଟିକେ ତାତିବା ପାଇଁ ଛାଡ଼ିଦେବା। ତ ଏଠି ଦେଖନ୍ତୁ, ତେଲ ଟିକେ ତାତିଗଲାଣି। ତ ଏବେ ଏଥିରେ କ'ଣ କରିବା ନା, ଶୁଖିଲା ଲଙ୍କା ତାକୁ ଏମିତି ଛିଣ୍ଡେଇକି ପକାଇଦେବା। ତ ଲଙ୍କାକୁ ଟିକେ ହେବା ପାଇଁ ଛାଡ଼ିଦେବା। ଏଥିରେ ଏବେ ପକାଇଦେବା ପଞ୍ଚୁ ଫୁଟଣ। ଏଠି ଗୋଟେ ଚାମଚ ନେଇଯାଉଛି ପଞ୍ଚୁ ଫୁଟଣ। ତ ତାକୁ ବି ଫୁଟିବା ପାଇଁ ଛାଡ଼ିଦେବା। ତ ଏବେ ଏଥିରେ ଟିକେ ଆଉ ଜିରା, ଦେଖନ୍ତୁ, ମୁଁ ଏଥିରେ ହାଫ୍ ଚାମଚ ପକାଇ ଦେଉଛି। ତାକୁ ବି ଫୁଟିବା ପାଇଁ ଛାଡ଼ିଦେବା। ତ ଏଇଠି ଆମର ପୁରା ବଢ଼ିଆ ସେ ପଞ୍ଚୁ ଫୁଟଣ ସବୁ ଫୁଟି ଆସିଲାଣି। ଏବେ ଏଥିରେ ମୁଁ କ'ଣ କରିବି ନା, ଟିକେ ହଳଦୀ ଗୁଣ୍ଡ, ଦେଖନ୍ତୁ, ଯେତିକି ଦରକାର ସେତିକି ଦେଇଦେଉଛି। ହାଫ୍ ଚାମଚ ଉପରେ ଦେଇଦେଲି। ତାପରେ ଲଙ୍କା ଗୁଣ୍ଡ ସେଥିରୁ ବି ଗୋଟେ ଚାମଚ ପାଖାପାଖି ଦେଇଦେଉଛି। ତା ସାଙ୍ଗରେ କଞ୍ଚା ଲଙ୍କା ଯେଉଁ କାଟିଥିଲି, ସେଇଟା ବି ଦେଇଦେଉଛି। ତ ଏବେ ଏଥିରେ ସବୁ ପରିବା ଦେଇଦେବା। ଆଉ ଗୋଟେ କଥା, ଆପଣ ଯେତିକି ରାଗ ଖାଆନ୍ତି, ସେଇ ହିସାବରେ ମାନେ ଲଙ୍କାଗୁଣ୍ଡ ନେବେ, କାହିଁକିନା କଞ୍ଚା ଲଙ୍କା ତ ଯେହେତୁ ନେଇଛେ, ତ ଆପଣ ସେଇ ହିସାବରେ ଲଙ୍କା ନେବେ। ଯେତିକି ରାଗ ଖାଆନ୍ତି, ସେଇ ହିସାବରେ ନେବେ। ତ ଏଇଠି ଆକୁ ଏବେ ଦେଖନ୍ତୁ, ଭଲସେ ଏମିତି ଗୋଳାଇ ଦେବା। ତାକୁ ଏମିତି ଭଲ ଯେମିତି ଲଙ୍କାଗୁଣ୍ଡ, ହଳଦୀ ତା ସାଙ୍ଗରେ ଭଲସେ ମିକ୍ସ ହେଇଯିବ, ସେଇ ହିସାବରେ ତାକୁ ଗୋଳାଇ ଦେବା। ତାପରେ କଭର୍ ଦେଇଦେବା। 2ରୁ 3 ମିନିଟ୍ ପରେ ତାକୁ ଚେକ୍ କରିବା। ଏଠି ଦେଖନ୍ତୁ, 2-3 ମିନିଟ୍ ହୋଇଗଲାଣି। ସେଥିପାଇଁ ମୁଁ ତାକୁ ଏବେ ଟିକେ ଚେକ୍ କରିଦେଉଛି। ଉପର ତଳ କରିଦେବା ଏମିତି। ତ ଏମିତି ଭଲସେ ମିକ୍ସ କଲା ପରେ ଆମେ ଏଥିରେ ଲୁଣ ପକାଇବା। ଯେହେତୁ ମୁଁ ଏଥିରେ ଲୁଣ ଦେଇନି, ସେଥିପାଇଁ ଏବେ ସ୍ୱାଦ ହିସାବରେ ଲୁଣ ଦେବା। ତ ତାକୁ ଏବେ ଭଲସେ ପୁଣି ମିକ୍ସ କରିଦେବା। ଆଗରୁ ଲୁଣ ଦେଇନଥିଲି, କାହିଁକିନା କୋବି ଜଲ୍ଦି ସିଝିଯିବ, ସେଥିପାଇଁ ତ ଭଲ ଲାଗିନଥାଏ। ତ ଟିକେ ପାଣି ମଲା ପରେ ଆପଣ ଲୁଣ ଆଡ଼୍ କରିବେ। ତ ଏଇଟା ହେଇଗଲା ଗୋଳେଇବା। ତାପରେ ଆଉ କଭର୍ ଦେଇଦେବା 2-3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ। ତାପରେ ଚେକ୍ କରିବା। ତ ଏଇଠି 3 ମିନିଟ୍ ହେଇଗଲାଣି। ତାକୁ ଚାଲନ୍ତୁ ଟିକେ ଚେକ୍ କରିନେବା। ତ ଏଇଠି ମୁଁ ତାକୁ ଭଲସେ ଗୋଳେଇ ଦେଉଛି। ପୁରା ପରଫେକ୍ଟ ସିଝି ଯାଇଛି ଆମର, ଯେତିକି ସିଝିବା କଥା। ତ ବେଶୀ ସିଝେଇବେନି, ବେଶୀ ସିଝିଲେ ଭଲ ଲାଗିନଥାଏ ଭଜା। ତ ଇଏ ଆମର ପରଫେକ୍ଟ ସିଝିଛି। ତାକୁ ଏବେ କ'ଣ କରିବା ନା, ଆଉ 3ରୁ 4 ମିନିଟ୍ ଟିକେ କଲର୍ ଚେଞ୍ଜ ହେବା ଯାଏ ତାକୁ ଭାଜିବା। ଦେଖନ୍ତୁ, ଏଇଠି ଭଜା ପୁରା ଆମର ହେଇ ଆସିଲାଣି, ଆପଣ ଦେଖିପାରୁଥିବେ। ଲାଷ୍ଟକୁ ଯଦି ଧନିଆ ପତ୍ର ଅଛି, ଆଡ଼୍ କରିବେ, ନହେଲେ କିଛି ପ୍ରୋବ୍ଲେମ୍ ନାହିଁ। ତ ଏଇଠି ଧନିଆ ପତ୍ର ଟିକେ ପକାଇ ଦେଉଛି। ତାକୁ ବି ଭଲସେ ଗୋଳାଇ ଦେବା। ତ ଆମର ଭଜା ପୁରା ରେଡ଼ି ହେଇଗଲା। ଆପଣ ଏଇ ପ୍ରୋସେସ୍ରେ ନିହାତି ବନାନ୍ତୁ। କେମିତି କ'ଣ ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଆଉ ଯଦି ଭଲ ଲାଗିଥାଏ, ପ୍ଲିଜ୍ ସେୟାର କରିଦେବେ, ଲାଇକ୍ କରିଦେବେ। ତ ଏମିତି ଆଗକୁ ନୂଆ ନୂଆ ଭିଡ଼ିଓରେ ଆପଣମାନଙ୍କ ସହ ଦେଖାହେବ। ସେ ପର୍ଯ୍ୟନ୍ତ ରହୁଛି। Thank you.